ଆଜି ଶୁଣିବା ବୀଣାପାଣି ମହାନ୍ତିଙ୍କ ଗଳ୍ପ ଖେଳଘରର ଦ୍ୱିତୀୟ ଭାଗ। ଫୋନ୍ ଉପରେ ଫୋନ୍, କୈଫିୟତ ଉପରେ କୈଫିୟତ। ଚନ୍ଦ୍ରମଣି ବାବୁ ଟର୍କିସ୍ ଟାୱଲ୍ଟା ଧରି ବେକମୂଳଟା ପରସ୍ତେ ପୋଛିଗଲେ। ଆଶ୍ଚର୍ଯ୍ୟ, ଏ ମନ୍ତ୍ରୀ ଆଉ ସେକ୍ରେଟେରୀ ଅଣ୍ଡର ସେକ୍ରେଟେରୀ ଗୁଡ଼ାକ ତାଙ୍କୁ ବସି ଉଠାଇ ଦେଉନାହାନ୍ତି। ସତେ ଯେପରି ନଈବଢ଼ିକୁ ସେ ନିମନ୍ତ୍ରଣ କରି ଆଣିଛନ୍ତି। ଚାଉଳ କେତେ ଗଲା, ଗହମ କିରାସିନି ତାଲିକା ବିଭିନ୍ନ ଜାଗାକୁ ପଠାଇ ହିସାବ ରଖିବାର ତ ତାଙ୍କର ଖାଇବାକୁ ବି ବେଳ ନାହିଁ। ସେଥିରେ ପୁଣି ହଜାର ଚିଠିର ଉତ୍ତର ଦିଅ, କିଏ କେଉଁଠି ଭୁଲ ବଟକା ହେଲେ କୈଫିୟତ ଦିଅ। ହେଲା, ସେ ତ କେତେ ଥର କହିଲେଣି ତାଙ୍କୁ ଆଉ ରିଲିଫ କାମରେ ପଠାନା। ଦେଶରେ କ'ଣ ଆଉ କିଏ ଅଫିସର ନାହାନ୍ତି? ନାଇଁ ବାବା, ସେ କଥା ନୁହଁ। ଅସଲ ଗୁମରଟି ହେଲା, ଚନ୍ଦ୍ରମଣି ପରି ସବୁ କଥାକୁ ଗୁପ୍ତ କିଏ ରଖିପାରିବ? ଚନ୍ଦ୍ରମଣି ଯେ ତାଙ୍କୁ ଲୁଚେଇ ପାଲିଶ କରି ବର୍ଷ ବର୍ଷ ରଖିଛି, ହଁ, ଅସଲ ମୂଳ ସେଇଠି। ଚନ୍ଦ୍ରମଣି ବାବୁ ଫାଇଲ ଶୂନ୍ୟ ଫାଙ୍କା ଟେବୁଲଟା ଉପରେ ବିଧାଟାଏ ବସାଇଲେ। ସେହି ଶବ୍ଦରେ ହାତରେ ଚଟୁ ଧରି ରୋଷେଇ ଘରୁ ଧାଇଁ ଆସିଲା ଘନ। ବିଶ୍ୱସ୍ତ ପୂଜାରୀ, ଅର୍ଦ୍ଦଳୀ, ପିଅନ, ସଖା ସହୋଦର, ଆବଶ୍ୟକ ମତେ ସବୁକିଛି। ତାକୁ ଦେଖି ମୁହଁରେ ହସଟିଏ ବୋଳି ଚନ୍ଦ୍ରମଣି କହିଲେ, କ'ଣ ରନ୍ଧା ସରିଲା? ଦେଖେ ପରଟା ଦିଖଣ୍ଡ କର। ହଁ ଆଜ୍ଞା, ମୁଁ ବି ସେଇ କଥା ଭାବୁଥିଲି, କୁକୁଡ଼ା ରୋଷ୍ଟ ସାରିଲେ କରିଦେବି। ମିଠା ଅଛି, ସାଲାଡ଼ ବି କରିଛି। ଆଜ୍ଞା ଆଜ୍ଞା, ମୁଁ ସେଥିରେ ମୁଁ ଦେବି କି? ଦେହଟା ଟିକେ ତାଜା ହୋଇଯାଆନ୍ତା, ଦିନସାରା କାଦୁଅ ପାଣିରେ ବୁଲି ମଜୁରା ହୋଇଯାଇଥିବ। ଚନ୍ଦ୍ରମଣି ବାବୁ କୃତ୍ରିମ ବିରକ୍ତି କରି କହିଲେ, ଚୁପ୍, କେତେ ଥର ମନା କରିଛି ପାଟି କରିବୁନି, ଲୋକ ଏଠି ମଣିଷକୁ କଞ୍ଚା ଖାଇଯିବେ। ନାହିଁ ମୁଁ ଆଜ୍ଞା, ମୁଁ ପୁରା ଦଶ ଘର ବୁଲି ଆସିଲିଣି, କେହି କୁଆଡ଼େ ନାହିଁ। ବେଙ୍ଗ ରଡ଼ିରେ କାନ ଫାଟୁଛି, ଯିଏ ଯୁଆଡ଼େ ଗଲେଣି, ଆପଣଙ୍କୁ କିଏ ଚାହିଁ ବସିଛି ମ? ଘନ କଥା କହୁ କହୁ ଆଲମାରୀ ଖୋଲି କିଛି ପାନୀୟ ଚନ୍ଦ୍ରମଣି ବାବୁଙ୍କ ଟେବୁଲ ଉପରେ ଥୋଇଦେଲା, ଆଉ କବାଟଟା କିଳି ଦେଇ ଚାଲିଗଲା। ଚନ୍ଦ୍ରମଣି ବାବୁ ଢୋକେ ପିଇ ଘନଟାର ଯିବା ବାଟକୁ ଅନେଇ ମନେ ମନେ ଭାବୁଥିଲେ, ସତରେ ଘନଟା ନଥିଲେ ରିଲିଫ ଭଳି ହରକତିଆ କାମରେ କିଛି ମଉଜ ରହନ୍ତାନି। କେମିତି କ'ଣ କରି ବସ୍ତା ବସ୍ତା ଚାଉଳ, ଚିନି, ଗହମ ଆଉ ବାକ୍ସ ବାକ୍ସ ଔଷଧ ଚନ୍ଦ୍ରମଣି ବାବୁଙ୍କ ଘରେ ଘନ ନେଇ ପହଞ୍ଚାଇ ଦିଏ। ପୁଣି ଗଲାବର୍ଷ କମ୍ବଳଗୁଡ଼ାକ କେଉଁ ଦୋକାନରେ ବିକି 2000 ଟଙ୍କା ରୋକଠୋକ୍ ଗଣିଦେଲା। ଲୋକଟାର ବୁଦ୍ଧି ଅଛି ଏକା। ଚନ୍ଦ୍ରମଣି ବାବୁ ଦିନ ଦ୍ୱିପହରରେ ଖାଇ ଘରେ ଘୁଙ୍ଗୁଳି ମାରିଥିଲା ବେଳେ ଘନ ନିର୍ଭୟରେ ମନ୍ତ୍ରୀ ଆଉ ଉପର ଅଫିସରଗୁଡ଼ାଙ୍କୁ ଫୋନ୍ରେ କହେ, ବାବୁ ଅମୁକ ଗାଁକୁ ରିଲିଫ କାମରେ ଯାଇଛନ୍ତି, ସମୁକ ଗାଁରେ ରୋଗୀ ଦେଖୁଛନ୍ତି, ଢମୁକ ଜାଗାରେ ଲୋକଙ୍କୁ ବୁଝାଉଛନ୍ତି, ରାତି ଅନିଦ୍ରା ଅଖିଆ ଅପେକ୍ଷା ଘୁରୁଛନ୍ତି। ସେତେବେଳେ ଚନ୍ଦ୍ରମଣି ବାବୁ ଖଟ ଉପରେ ବରଡ଼ା ପତ୍ର ପରି ଥରୁଥାନ୍ତି। ଘନଟା ଯଦି ପାଠଶାଠ ପଢ଼ିଥାନ୍ତା ତାହେଲେ ବୁଦ୍ଧିରେ ତାର ସମକକ୍ଷ କେହି ହୁଅନ୍ତି କି? ଚନ୍ଦ୍ରମଣି ବାବୁ ଗୋଟାଏ ଗ୍ଲାସ୍ ପାନୀୟ ଉଦରସ୍ଥ କରିସାରିଲା ପରେ ବେଶ ସୁସ୍ଥ ଆଉ ସତେଜ ମନେ କଲେ ନିଜକୁ। ଟିକିଏ ଗରମ ଲାଗୁଛି ଦେହ, ବାଁ ପଟର ଝରକାଟ ଖୋଲିଦେଲେ, ନଈକୁଳିଆ ଶୀତଳ ପବନ ଛୁଇଁଗଲା ତାଙ୍କ ଦେହ ମୁହଁ, ସୁ ସୁ ଶବ୍ଦ ଶୁଭୁଛି। ଟିକିଏ ଦୂରରେ ନଈର ସେଇ ବେକ ଫୁଲା ଉଦ୍ଧତ ଭଙ୍ଗୀ ଛପିଲା ଜହ୍ନ ଆଲୁଅରେ ପରିଷ୍କାର ବାରି ହେଉଛି। ମୁର୍କି ହସଟି ଦେଇ ଚନ୍ଦ୍ରମଣି ବାବୁ ମନେ ମନେ କହିଲେ, ବଡ଼ ଆହୁରି ବଡ଼, ଯେତେ ତୋର ଶକ୍ତି ଅଛି ଖାଇଯା, ଜିଭ ବୁଲେଇ ଯେତେ ପାରୁଛୁ ସେତେ ପାରିବୁ। ଯଦି ଅମୁହା ବନ୍ଧଟାକୁ ଡୁବେଇ ଦେ, ଆଉ 10-12 ଖଣ୍ଡ ଗାଁକୁ କବଳେଇକି ରଖ। ତୁ ବଢ଼ିଲେ ମୁଁ ବଢ଼ିବି, ତୁ ଛିଡ଼ିଲେ ମୁଁ ଛିଡ଼ିବି। ହାତ ଯୋଡ଼ି ନଈକୁ ନମସ୍କାର କଲେ ଚନ୍ଦ୍ରମଣି ବାବୁ, ଆଉ ଝରକା ବନ୍ଦ କରିଦେଇ ଆଲମାରୀ ଖୋଲି ଫାଇଲ ଗୁଡ଼ାକ ଆଣି ଲଣ୍ଠନଟା ତେଜିଦେଲେ। ନାଇଁ, ହିସାବ ସବୁ ଠିକ୍ ଅଛି, ସବୁ ଜାଗାକୁ ଜିନିଷ ପଠା ହୋଇଛି ଡଙ୍ଗାରେ, ଲଞ୍ଚରେ, ମଟର ଗାଡ଼ିରେ ଆଉ ମଣିଷ କାନ୍ଧରେ, ସବୁର ଦସ୍ତଖତ ରହିଛି। ତଥାପି 5 ବର୍ଷ ତଳର ସେହି ହୁଣ୍ଡାଳିଆ ଲୋକଗୁଡ଼ାକ ଏବେ ଚାଲାକ ହୋଇଗଲେଣି ବୋଲି ଜଣାପଡ଼ୁଛି। ଚାଉଳ ଚିନିରେ ଗୋଡ଼ି ଆଉ କିରୋସିନରେ ପାଣି ମିଶିଲା କ୍ଷଣି ଚଟକିରି ଧରିପାରୁଛନ୍ତି ସେମାନେ। ବଡ଼ ଅଫିସର ଆଉ ମନ୍ତ୍ରୀ ଏମ୍ଏଲ୍ଏ ଗୁଡ଼ାଙ୍କୁ ନଡ଼ରି କହିଦେଉଛନ୍ତି, ଔଷଧ ନାଁ ପଚାରୁଛନ୍ତି, ବଟିକାଗୁଡ଼ାକ ବି ଚିହ୍ନିପାରୁଛନ୍ତି। ଏମିତି ହୋଇନଥାନ୍ତା ଯେ କେବଳ ସେହି ଖବରକାଗଜବାଲା ଗୁଡ଼ାଙ୍କ ଯୋଗୁଁ ସବୁ ଗଣ୍ଡଗୋଳ, ମିଛ ସତ ଲଗାଇ ଲେଖିବେ, ନଥିଲା କଥା ଲୋକଙ୍କ ମୁଣ୍ଡରେ ପୁରେଇବେ, ତା ସାଙ୍ଗକୁ ବଜାତ ଏଇ ପଲିଟିକାଲ ପାର୍ଟିଗୁଡ଼ାକ ମଣିଷକୁ ଶାନ୍ତିରେ ବସେଇ ଉଠାଇ ଦେଉନାହାନ୍ତି। ସତେ ଯେପରି ସେମାନେ ଗାଦିରେ ବସିଥିଲେ ଦୁଇ ହାତରେ ନଈର ମୁହଁଟାକୁ ବନ୍ଦ କରିଦେଇଥାନ୍ତେ,
ଜମିରେ ଫସଲ ନୁହେଁ ତ ସୁନା ଫଳିଥାନ୍ତେ। ଚନ୍ଦ୍ରମଣି ମିଶ୍ର ପଚାଶ ବର୍ଷ ହେବ ଢେର ଢେର ମନ୍ତ୍ରୀ ଏମଏଲଏ ଆଉ ଅଫିସର ଦେଖିଛନ୍ତି, ଖାଲି କଥା ହଟ ଚମଟ, କ'ଣ ମିଳିବ ସେଥିରୁ? ଅସଲ କଥା ଫାଇଲରେ କାଗଜପତ୍ର ସଜାଡ଼ି ରଖିଥିବ, ସେ କାମଟି ଠିକ ଭାବରେ କରିବ କିଏ? ଏଇ କାଲିକା ଟୋକା ନଣ୍ଡି ଆଇଏଏସ୍ ଅଫିସର, କ'ଣ ପରୀକ୍ଷାରେ ବୃହତ୍ତମ ନଦୀ କିଏ ଆଉ ଲମ୍ବ ଓଷାର ମୁଖସ୍ଥ କରି ଡକ୍ ଡକ୍ କହିଦେଲେ ବୋଲି? ନା ସେଇ ଇଞ୍ଜିନିୟର କଣ୍ଟ୍ରାକ୍ଟର ଗୁଡ଼ାକ ଇଟା ସିମେଣ୍ଟ ଗୋଡ଼ିର ଭାଗମାପ ବହିରୁ ପଢ଼ି ମୁଖସ୍ଥ କରିଦେଇଛନ୍ତି ବୋଲି? ନା ସେଇ ମନ୍ତ୍ରୀ ଏମଏଲଏ ଗୁଡ଼ାକ ଯେଉଁମାନେ ଗାଦିରେ ବସିବେ ବୋଲି ବୁଢ଼ୀ ମା କାହାଣୀ ପରି କଥାଗୁଡ଼ିଏ ଚମକ ଲଗାଇ ଭୋଟ ବେଳେ ଲୋକଙ୍କୁ କହିଥାନ୍ତି? କେହି ନୁହେଁ ବାବା, କେହି ନୁହେଁ। ସିଏ ଆଉ ତାଙ୍କ ଫାଇଲ, ତାଙ୍କ ନୋଟ୍ସ ସବୁ ତ ସମସ୍ତଙ୍କର ମୁଣ୍ଡ ଖରାପ କରିଦେଇଛି। ଯେତେ ବୁଦ୍ଧି ଲଗା, ଯେତେ ଇଞ୍ଜିନ ମୋଡ଼, କେହି ତାକୁ ଧରିପାରିନି କି ଧରିପାରିବେନି। ସେ ନଥିଲେ କାହା ମୁଣ୍ଡରେ କିଛି ବୁଦ୍ଧି ପଶିବନି କି ଜୁଟିବନି, ବଢ଼ି ଆସି ଚାଟି ଚୁଟି ନେଇଯିବ ଲୋକଙ୍କୁ, ତେବେ ଯାଇ ଚେତା ଫେରିବ। କବାଟରେ ଠନ୍ ଠନ୍ ଶବ୍ଦ ହେଲା। ଚନ୍ଦ୍ରମଣି ବାବୁ ଚମକି ପଡ଼ି ପଚାରିଲେ, କିଏ? ମୁଁ ଆଜ୍ଞା, ସୁଧାକର। ଓ ସୁଧାକର, ଆସ ଆସ। ସୁଧାକର ଚନ୍ଦ୍ରମଣି ବାବୁଙ୍କ ଆସିଷ୍ଟାଣ୍ଟ, ରିଲିଫ କାମରେ ସକାଳୁ ଯାଇଥିଲା। ସୁଧାକର କାଦୁଅ ସରସର ହୋଇ ଘର ଭିତରକୁ ପଶି ଆସିଲା ଏବଂ କବାଟଟା ଆଉଜେଇ ଦେଇ କହିଲା, ଆଜ୍ଞା, ଲୋକେ କେମିତି ଜାଣିପାରିଛନ୍ତି ଲୁଗା କମ୍ବଳ ଆସିଛି ବୋଲି? ମୋ ସାଙ୍ଗରେ ଜୁଲୁମ? ବାହାରେ ସେହି ମିଳିତ ଯୁବକ ସଂଘର ଚାରିଜଣ ସଭ୍ୟ ଛିଡ଼ା ହେଉଛନ୍ତି, ଲୁଗା କମ୍ବଳ ନେବେ ତେବେ ଯାଇ ଯିବେ। କେହୋ, ତମେ ମନା କଲନି, କହିଦେଲନି ବଣ୍ଟା ସରିଛି ବୋଲି? ବଡ଼ ଅଡ଼ୁଆରେ ତ ପକେଇଲ। ମୁଁ ମନା କରୁଛି ଏ ଘନ ଯୋଗୁଁ ସବୁ ଗଣ୍ଡଗୋଳ, ଏବେ କହୁନ। ଚନ୍ଦ୍ରମଣି ବାବୁଙ୍କ କଣ୍ଠ ଭୟରେ ଖନି ବାଜିଯାଇଥିଲା। ସୁଧାକର କହିଲା, ମୁଁ ସେମାନଙ୍କୁ ଡାକେ ଭିତରକୁ, ବୁଝେଇ କହିବା। ଅଳ୍ପ କେତେ ଖଣ୍ଡ ଘନ ଭିତରକୁ ପଶି ଆସି କହିଲା, ବସନ୍ତୁ ଆଜ୍ଞା, କିଛି ହେବନି, ମୁଁ ବାବୁମାନଙ୍କୁ ଘର ଭିତରକୁ ଡାକି ଆଣେ, ବୋତଲଟାଏ ଗଲେ ଯିବ ପଛେ, ଏମିତି ଡରିଲେ ଚଳିବ ନା। ସୁଧାକର ଓ ଚନ୍ଦ୍ରମଣି ଅନେଇଛନ୍ତି ବୋକା ଭଳି। ଘନ ଯାଇ ସେଇ ଚାରିଜଣ ଯୁବକଙ୍କୁ ପାଛୋଟି ଆଣି ଟେବୁଲ ଚାରିପାଖେ ବସେଇଦେଲା। ସୁଧାକର କଥାରେ ସମସ୍ତେ ଖାଇବା ଓ ପିଇବାର ମନ ଦେଲେ। ବହୁଦିନ ଧରି ଏପରି ଖାଦ୍ୟ ଜୁଟି ନାହିଁ। ତାଙ୍କ ଭିତରୁ ଜଣେ ଯୁବକ କହିଲା, ଦେଖନ୍ତୁ, ଆମ ଗାଁ ଲୋକେ ଖଣ୍ଡେ ବି ଲୁଗା ପାଇନାହାନ୍ତି, ଚାଉଳରେ ଖାଲି ଧାନ ଗୋଡ଼ି କିରାସିନି ନିଆଁ ଧରୁନି। ଘନ ବାହାରି ପଡ଼ି କହିଲା, ମୁଁ କହୁନି ଆଜ୍ଞା, ହାରମଦାଦା ବଦନାମ କରିବେ ବୋଲି ସେମିତିଆ ଜିନିଷ ସବୁ ଉପରୁ ପଠେଇଛନ୍ତି, ତେଲ ନୁହେଁ ତ ପାଣି, କମ୍ବଳର ଦେଖା ନାହିଁ, ଲୋକଙ୍କୁ ଖବରକାଗଜବାଲାଙ୍କୁ ରେଡ଼ିଓକୁ ବତେଇଲେ କ'ଣ ନା, ଆମେ ସବୁ ପଠେଇ ଦେଇଛୁ। ଚନ୍ଦ୍ରମଣି ବାବୁ କାନ କୁଣ୍ଡେଇ କହିଲେ, 20 ବର୍ଷ କାଳ ବଢ଼ି ମରୁଡ଼ି ଆଉ ବାତ୍ୟାରେ ରିଲିଫ କାମ କରୁଛି, ହେଲେ ଏ ବର୍ଷ ପରି କେବେ ହୋଇନି, ସବୁ ଠକାମି ମାଲ, ଖାଲି ଭାଷଣ ଆଉ ଲୋକଙ୍କୁ ମିଛ କହିବା ଆମ ନେତାଙ୍କର କାମ, ଶେଷରେ ଭୁଲ ଦୋଷ ନଦୀ ଦିଆଯିବ ଆମ ଭଳିଆ କିରାଣୀଙ୍କ ଉପରେ, ଆପଣମାନେ ଆମକୁ ଭୁଲ ବୁଝିବେ। କୁକୁଡ଼ାର ଗୋଡ଼ ଚୋବଉ ଚୋବଉ ଜଣେ ଯୁବକ କହିଲା, ନାଇଁ ସାର୍, ଆପଣଙ୍କୁ କାହିଁକି ଆମେ ଭୁଲ ବୁଝିବୁ? ବେତ ମୋଡ଼ା ପକେଇ ଦେଇ ବସେଇ ହସି ହସି ଘନ କହିଲା, ଆଜ୍ଞା ମାନେ ବସନ୍ତୁ, ଚା ମୁଦି ଦେବି, କେତେ ବାଟରୁ ଧାଇଁ ଆସିଛନ୍ତି, ସବା ଖାଇ ନଈତ ଭେଣ୍ଡା ଟୋକା ଗୁଡ଼ାକୁ ବି ଦିନ ଦୁଇଟାରେ ଗେଣ୍ଡା କରି ଛାଡ଼ିଦେଇଛି, କେତେବେଳେ ଯାଇ କ'ଣ ଖାଇଥିବେ? ହଉ ହଉ, ମୁଁ ଦେଖେ ଯାଇ କ'ଣ ଦୁଇଟା ପାଟିରେ ଦେବାକୁ ଅଛି କି ନାହିଁ, ମୂଷା ଜଳାରେ କ'ଣ ମୁଢ଼ି ଗଣ୍ଡେ ରଖିହେଉଛି, ନୂଆ ଲୁଗାଗୁଡ଼ାକ ବାବୁ ବୁଦ୍ଧି କରି ସାଙ୍ଗେ ସାଙ୍ଗେ ବାଣ୍ଟିଦେଲେ ବୋଲି ସିନା, ନହେଲେ ତ କାମ ସରିଥାନ୍ତା, ଏ ନଈକୁଳିଆ ମୂଷା ସବୁ କ'ଣ ହୋଇଛନ୍ତି ଲୋ ମା, ଏ ମୂଷା ମଣିଷ ଖାଇଯିବେ କି ଆଉ? ମାଇଚିଆ ଘନ କଥାରେ ସମସ୍ତେ ହସି ଉଠିଲେ। ଚନ୍ଦ୍ରମଣି ବାବୁ ବିନା କାରଣରେ ବେକ ମୂଳଟାରେ ତଉଲିଆ ପୋଛି ଚାଲିଥିଲେ। କୁକୁଡ଼ାଟା ବଳିଗଲା ଯେ ଆମ ବାବୁଙ୍କ ପାଇଁ ଛାଡ଼ିଦେଇଗଲେ, ବାବୁ ତ ଏସବୁ ଛୁଅନ୍ତି ନାହିଁ, ଦେହ ବାଧିକା ହେଲେ ବି ନୁହେଁ, କୁକୁଡ଼ାଟା ମର୍ମର ହେଲା ଯେ ମୁଁ ସିଝେଇଦେଲି, ମୁଁ କ'ଣ ଏକା ଖାଇବି? ପିଲାଛୁଆଙ୍କ କଥା ମନେ ପଡ଼ି ଆଖିରୁ ପାଣି ଗଡ଼ୁଥିଲା। ଭାଗ୍ୟକୁ ଆପଣମାନେ ସବୁ ଆସିଲେ। ଘନ ଗାମୁଛା କାନିରେ ଲୁହ ପୋଛିଲା। ଚନ୍ଦ୍ରମଣି ଅନେଇ ଦେଖିଲେ, ଚାରୋଟି ଯାକ ଯୁବକଙ୍କ ଆଖି ନିବଦ୍ଧ ସେହି ପାନୀୟ ଉପରେ, ମୁହଁରେ ପୂର୍ବର ତୀବ୍ରତା ନାହିଁ, ଦୃଷ୍ଟିରେ କିଛିଟା ଲୋଭ। ଥଙ୍ଗେଇ ଥଙ୍ଗେଇ ଚନ୍ଦ୍ରମଣି ବାବୁ କହିଲେ, ସକାଳେ ଆସନ୍ତୁ ବାବୁମାନେ, ମୁଁ ଶୁଣିଲି ଯେଉଁଥିପାଇଁ ଆସିଛନ୍ତି, ହେଲେ ପ୍ରଥମ ଥୋକ ତ ବଣ୍ଟା ସରିଛି, ଆଉ ଆସିବ, ଆସିଲା କ୍ଷଣି ମୁଁ ସାଙ୍ଗେ ସାଙ୍ଗେ ଗାଁରେ ବାଣ୍ଟିଦିଏ। ସୁଧାକର କହିଲା, ଖାଆନ୍ତୁ, ଥଣ୍ଡା ହୋଇଗଲେ ଭଲ ଲାଗିବନି, ଆରେ ଏଥିରେ ଲାଜ କରିବାର କ'ଣ ଅଛି? ଓ ସାର୍ଙ୍କୁ ଲାଜ କରୁଛ? ସେ କିଛି ନୁହଁ, ସେ ତ ଛୁଇଁବିନି ଏସବୁ ଜିନିଷ,
ଆପଣମାନେ ଆରମ୍ଭ କରନ୍ତୁ ନା। ଦେଶଟା ଆଉ ସିଷ୍ଟମଟା ତ ସେଇଆ, ଆମେ ଶୁଣିବାକୁ ପାଇଲୁ ଲୁଗା ବଣ୍ଟା ହେଉଛି, ସେଇଥିପାଇଁ ଆସିଥିଲୁ। କାଲି ଏସବୁ ଆମେ ଖବରକାଗଜକୁ ଦେଇଛୁ। ଘନ ବାହାରି ପଡ଼ି କହିଲା, ହେଇଟି ବାବୁମାନେ ବଣ୍ଡିଲଟା ଆସି ପହଞ୍ଚି ଯାଉ, ତାପରେ ଲେଖିବ। ଦିନେ ଦୁଇ ଦିନ ସବୁର କର, ତମେ ସିନା ଯେମିତି ସେମିତି ଚଳିବ, ଛୁଆ ପିଲା ମା ଭଉଣୀ ଦେହ ଢାଙ୍କିବେ ତ ପୁଣି। ସୁଧାକର କହିଲା, ହଁ ଆଠ ଦିନ ଭିତରେ ଆସିଯିବ, ନହେଲେ ମୁଁ ଚିଠି ଦେଇ ତୁମ ଗାଁ ପାଇଁ ଅର୍ଡ଼ର କରି ଆଣିବି। ସେତେବେଳକୁ ଚାରିଜଣ ଯାକ ଯୁବକ ପରସ୍ପର ମୁହଁକୁ ଚାହିଁ କ'ଣ କହିବେ କହିବେ ହେଉଥିଲେ। ସତେ ଯେମିତି ପ୍ରସ୍ତୁତ କରି ଆସିଥିବା ବକ୍ତବ୍ୟଟି ସେମାନେ ଭୁଲି ଯାଇଛନ୍ତି। ଘନ ବାହାରି ପଡ଼ି କହିଲା, ଆଜ୍ଞା ଜିପ୍ର ଡ୍ରାଇଭର ହାଲିଆ ହୋଇ ପଡ଼ିଛି, ତରତର ହେଉଛି ଶୋଇବାକୁ ଯିବ, ସକାଳେ ପୁଣି ତାକୁ ଯିବାକୁ ହେବ। ଆପଣମାନେ ଯଦି ଯିବେ ଏଇଲେ ନେଇ ଛାଡ଼ିଦେବ, କାଦୁଅ ମାଟି ଜନ୍ତୁଜନ୍ତା ଥିବେ, ଚାଲିକରି ଯାଆନ୍ତୁ ନାହିଁ। ଭଲମନ୍ଦ ଚିନ୍ତାରେ ବାବୁଙ୍କୁ ରାତିରେ ନିଦ ହେବନି। ହଉ ଆଜ୍ଞା ଆସୁଛୁ, ନମସ୍କାର। ଯୁବକ ଚାରିଜଣ ମିଳିତ କଣ୍ଠରେ କହି ଦ୍ୱାରବନ୍ଧ ଆଡ଼େ ଆଗେଇଲେ। ଚନ୍ଦ୍ରମଣି ବାବୁଙ୍କ ସୂକ୍ଷ୍ମ ଆଖି ସେମାନଙ୍କ ପାଦର ସ୍ଥିରତା ମାପୁଥିଲେ। କେବଳ ନୀରବରେ ଘନ ଓ ସୁଧାକର ସେମାନଙ୍କୁ ଅନୁସରଣ କରି ବାହାରକୁ ଗଲେ। ସୁଧାକର ଫେରିଆସି କହିଲା, ବୁଝିଲେ ସାର୍, ଏକଦମ ପ୍ରତିଜ୍ଞା ନେଇ ଆସିଥିଲେ ଏଠି ଘର ଭିତରେ ପଶି ଫାଇଲ କାଗଜପତ୍ର ସବୁ ଦେଖିବେ, ମାତ୍ର ଘନ ତ ସବୁ ବିଗାଡ଼ିଦେଲା ଆଉ। ଚନ୍ଦ୍ରମଣି ବାବୁ ଆଶ୍ୱସ୍ତ ହୋଇ କହିଲେ, ମୁଁ କହୁଛି ଲୋକଗୁଡ଼ାକ ଏବେ ଚାଲାକ ହେଇଗଲେଣି, ସରକାର ଗାଁ ଗଣ୍ଡାଗୁଡ଼ିକୁ ସଜାଡ଼ି ହାତରେ ରଖିବେ କ'ଣ, ଖାଲି ବିଗାଡ଼ିବାରେ ଲାଗିଛି। କିହୁ ଟିପ ଚିହ୍ନକୁ କିଏ ବିଶ୍ୱାସ କରିବ, ସମସ୍ତେ ପରା ଏବେ ପଢ଼ିଲେଣି, ତୁମେମାନେ ମରିବ ଆଉ ମୋତେ ମାରିବ, ମୋର ଏତେ ଦିନର ରେପୁଟେସନ କାହିଁକି ଆଜ୍ଞା ବ୍ୟସ୍ତ ହେଉଛନ୍ତି। ନରି ଡ୍ରାଇଭର ଫେରୁ, ଟ୍ରକରେ ରାତାରାତି ମାଲ ନେଇ ପଳେଇବ, ସକାଳକୁ ସାଫ, ପେଟରେ ଦାନା ନାହିଁ, ଦେହ ଲଙ୍ଗଳା, ଦସ୍ତଖତ ମିଳାଇ ଦେଖିବେ କୁଆଡ଼ୁ ଏ କାଙ୍ଗାଳିଆ ଦଳ ଯେ। ଆପଣ ଆରାମରେ ଶୁଅନ୍ତୁ, କେଉଁ ପାର୍ଟି କେଉଁ ମନ୍ତ୍ରୀଙ୍କର ଗରଜ ନଥିଲା ଏସବୁ ଦେଖିବାକୁ, ଏ ବଣ ଜଙ୍ଗଲକୁ ଧାଇଁ ଆସିବେ, ତୁଚ୍ଛାଟାକୁ ଡରୁଛନ୍ତି, ସାହସୀ ନହେଲେ ଏ ଯୁଗରେ କିଏ ଚଳେ ବାବୁ। ସାଇକିନା ଓସ୍ତ ଗଛର ପବନ ଆସି ଲଣ୍ଠନଟା ଲିଭାଇ ଦେଲା। ସୁଧାକର ଓ ଚନ୍ଦ୍ରମଣି ବାବୁ ଉଭୟ ଖସ୍ ଖସ୍ ପବନ ଶବ୍ଦରେ ଚମକି ପଡ଼ିବା ପୂର୍ବରୁ ଅନ୍ଧାର ଭରିଯାଇଥିଲା ଚତୁର୍ଦ୍ଦିଗରେ।